ଆମେ ଅଛୁ ସୁଦୂର ଛତିଶଗଡ଼ ରାଜଧାନୀ ରାୟପୁର ସହର ଠାରୁ 150 କିଲୋମିଟର ଦୂରରେ ଥିବା ମା ବମଲେଶ୍ୱରୀଙ୍କ ମନ୍ଦିରଠାରେ। ଏ ମନ୍ଦିରକୁ ରାଜା ବିକ୍ରମାଦିତ୍ୟ ପ୍ରତିଷ୍ଠା କରିଥିଲେ ଏବଂ ଏଠାରେ ସେ ମାଙ୍କୁ ସାକ୍ଷାତ ଦର୍ଶନ କରିଥିଲେ। ତେବେ କ'ଣ ରହିଛି ଏ ମନ୍ଦିରର ଇତିହାସ, ଆସନ୍ତୁ ଜାଣିବା। ସୁଦୂର ଛତିଶଗଡ଼ର ଛାତି ଉପରେ ରହିଛି 2200 ବର୍ଷ ଧରି ମା ବଗଳାମୁଖୀ ଭାବରେ ପୂଜା ପାଇ ଆସୁଥିବା ମା ବମଲେଶ୍ୱରୀ ମନ୍ଦିର। 1600 ଉଚ୍ଚତା ବିଶିଷ୍ଟ ଏ ମନ୍ଦିରକୁ ଯିବାକୁ ହେଲେ ଅତିକ୍ରମ କରିବାକୁ ପଡ଼ିବ ପ୍ରାୟ 1000 ପାହାଚ। ଏ ମନ୍ଦିର ପଛରେ ଲୁଚି ରହିଛି ଅନେକ ଇତିହାସ। ଉଜ୍ଜୟିନୀର ରାଜା ବିକ୍ରମାଦିତ୍ୟଙ୍କ ସମୟରୁ ଏଠାରେ ପୂଜା ପାଇ ଆସୁଛନ୍ତି ମା। କୁହାଯାଏ ବିକ୍ରମାଦିତ୍ୟ ତପସ୍ୟା କରୁଥିବା ବେଳେ ମା ତାଙ୍କୁ ଦର୍ଶନ ଦେଇଥିଲେ। ପୂର୍ବରୁ ଏ ଜାଗାର ନାଁ ଥିଲା କାମାକ୍ଷାନଗରୀ, ପରେ ଏ ଜାଗାର ନାଁ ହେଲା ଡୋଙ୍ଗରଗଡ଼। ଛତିଶଗଡ଼ର ପ୍ରସିଦ୍ଧ ଶକ୍ତିପୀଠ ଭାବେ ବେଶ ଜଣାଶୁଣା ଏ ବମଲେଶ୍ୱରୀ ପୀଠ। ଜିଭାଗ୍ରମାଦାୟ କରେଣ ଦେବୀ ବାମେନ ଶତ୍ରୋଣ ପରପୀଡ଼ୟନ୍ତି ଗଦା ବିଘାତେନ ତଦକ୍ଷିଣେନ ପୀତାମ୍ବରାଢ୍ୟାମ ଦୁଭୁଜାମ ନମାମି ପୀତାମ୍ବରାମ ୟା କି ଜୟ ହୋ। इसका बहुत बड़ा इतिहास है। राजा विक्रमादित्य के द्वारा स्थापित है। नीचे मंदिर जो है बगुला के नाम से जाना जाता है, ऊपर पीताम्बरा के नाम से जाना जाता है। यहाँ जो भी भक्त आते हैं, जिस तरह आते हैं, जो कामना लेके आते हैं, उनकी कामना भगवती हमेशा पूर्ण करती है। जो एक बार आया है वो 1000 बार आता है। हाँ, नवरात्र की विशेष पूजा हर बार जो है ऊपर मंदिर में सचंडी यज्ञ होता है, नीचे मंदिर में सचंडी यज्ञ होता है। हमारे जो खैरागढ़ राष्ट्र यात्रा के राजा महाराजा थे, उनको एक स्वप्न में आया था कि आप, मैं यहाँ उत्पत्ति हो गई हूँ, आप मेरे को यहाँ पर स्थापना कीजिए। राजा साहब ने यहाँ उनकी स्थापना की और तब से लेकर अब तक माँ अपने प्रसिद्धि की चरण उसमें चल रही है। मेन जो खास बात, खास विशेषता माता जी की ये है कि ये मनोकामना देवी है। माँ को नवरात्रि पूजा परे एठारे आरंभ हुए नूतन वर्ष। ଦୁର୍ଗାଙ୍କର 51 ଶକ୍ତିପୀଠ ମଧ୍ୟ ମା ବମଲେଶ୍ୱରୀଙ୍କ ପୀଠ ଅନ୍ୟତମ। ଏକାଦଶ ଶତାବ୍ଦୀରୁ ନିର୍ମିତ ଏ ପୀଠରେ ଦେଖିବାକୁ ମିଳେ ଐତିହାସିକ କାରୁକାର୍ଯ୍ୟ। ଯିଏ ଥରେ ଆସୁଛି ସେ ପ୍ରତିବର୍ଷ ଆସୁଛି। ନିଷ୍ଠା ଓ ଭକ୍ତିର ସହ ମାଙ୍କୁ ପୂଜା କଲେ ସବୁ ମନସ୍କାମନା ପୂରଣ ହୁଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ମେରା ପରିବାର ପୁରା ଭାଇ ବହନ ହମ ସବ ଆତେ ହେଁ ଅଚ୍ଛେ ଦର୍ଶନ ହୋତେ ହେଁ ଉନକା ହର ଚମତ୍କାର ହେ ହମାରେ ସାଥ କୃପା ବନି ରହତି ହେ ହମାରେ ବଚ୍ଚୋ ପେ ହମ ଜୈସା ମାଙ୍ଗତେ ହେଁ ମା ଭଗବତୀ ବେ ସବ ପୁରା କରତି ହେ ଇସଲିଏ ହମ ହମେଶା ଆତେ ହେଁ ଉନକି ଜୟ ହମେଶା ହୋତି ରହେ उनके दर्शन ऐसे सबको होते रहे। 25 साल से हर साल मेरे देवर भी आते हैं, हम भी आते हैं और माता की कृपा बनी रहती है हमारे ऊपर। और जो जैसा चाहिए हमें, हम जैसा मन्नत करते हैं वैसा पूरी मन्नत हमारी होती है हर साल। इसीलिए माता की कृपा बनी रहे हमारे ऊपर, सबके ऊपर, भक्तों के ऊपर और आप लोगों के ऊपर भी बनी रहे। ଶିବନାଥ ନଦୀ କୂଳରେ ଅବସ୍ଥିତ ବମଲେଶ୍ୱରୀ ପୀଠ ଅନେକ କିମ୍ବଦନ୍ତୀ ବହନ କରୁଥିବା ବେଳେ ମନ୍ଦିରର ରହିଛି ଅନେକ ଇତିହାସ। ଛତିଶଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ୍ତ ସାହୁଙ୍କ ସହ ଯୁଧିଷ୍ଠ ପଟେଲ ଓ ବିଦ୍ୟୁତ ପ୍ରଭା ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।